ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଗତ ବିଧାନସଭାରେ 15/3/2021ରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚରାଯାଇଥିଲା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକୁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମାର୍ଚ୍ଚ 2021 ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମଗ୍ର ଓଡ଼ିଶାରେ 15 କୋଟି 45 ଲକ୍ଷ ହିତାଧିକାରୀ ଲାଭାର୍ଥୀ ପାଇଛନ୍ତି। ଆର ଅର୍ଥ ହେଉଛି ଯେ ସରକାର ଗୋଟିଏ ପଟରେ କହୁଛନ୍ତି ଯେ 3 କୋଟି 30 ଲକ୍ଷ ଲୋକଙ୍କୁ ଆମେ ଦେବୁ। ଲଞ୍ଚ କଲେ, ଲଞ୍ଚର ମାତ୍ର ଅଢ଼େଇ ବର୍ଷ ଭିତରେ ଏ ପ୍ରୋଗ୍ରାମଟି କେମିତି ସମ୍ଭବ ହେଲା? 15 କୋଟି 45 ଲକ୍ଷ ଏ ଫିଗର ସରକାର ଆଣିଲେ କେଉଁଠି? ଆର ଅର୍ଥ ହେଉଛି ସମଗ୍ର ଜନସାଧାରଣ, ଓଡ଼ିଶା ଜନସଂଖ୍ୟାର ଆହୁରି ଚାରିଗୁଣ ଅଧିକ 15 କୋଟି 45 ଲକ୍ଷ। ଏଥିରୁ ସ୍ପଷ୍ଟ ବୁଝା ପଡ଼ୁଛି, ଯେହେତୁ 2020-21, 21-22 ଏବଂ 19-20ରେ ପାଖାପାଖି 3000 କୋଟି ଟଙ୍କା ଆଲଟ କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏବଂ ଏ ଯେଉଁ ଆଲଟମେଣ୍ଟ ହେଇଛି କେବଳ ଇନ୍ସୁରାନ୍ସ ଭରିବା ପାଇଁ, ଏ ଯେଉଁ ଇନ୍ସୁରାନ୍ସ କମ୍ପାନୀମାନଙ୍କ ପାଖରେ 3000 କୋଟି ଟଙ୍କା ଭରଣ ହେଇଛି, ଏଥିରୁ ସ୍ପଷ୍ଟ ବୁଝା ପଡ଼ୁଛି ଏସବୁ ହେଉଛନ୍ତି ଫେକ୍ ହିତାଧିକାରୀ। ଓଡ଼ିଶାବାସୀଙ୍କର ଆ ଉପରେ ପ୍ରଶ୍ନ ରହୁଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସେଥିପାଇଁ ପ୍ରଶ୍ନ ଉଠାଉଛି ଯେ ଏ ଫେକ୍ ହିତାଧିକାରୀକୁ ଧରିକି, ଜାଲି ହିତାଧିକାରୀଙ୍କୁ ଧରିକି ସରକାର ଏକ ବଡ଼ ଘୋଟାଲା କରିଛନ୍ତି। ପାଖାପାଖି ସରକାରଙ୍କ ପିସି ହିସାବରେ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ସେଥିପାଇଁ କଂଗ୍ରେସ ଦଳ ଦାବି କରୁଛି ଯେ ଏହାର ସିଏଜି ଅଡ଼ିଟ୍ କରୁ ଏବଂ ଗୋଟେ ଶ୍ୱେତପତ୍ର ପ୍ରକାଶ କରୁ, କେଉଁ ସରକାରୀ ହସ୍ପିଟାଲ ଏବଂ କେଉଁ କେଉଁ ପ୍ରାଇଭେଟ୍ ହସ୍ପିଟାଲରେ କେତେ କେତେ ରହିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ। ଯେଉଁ ସରକାରକୁ 3 ବର୍ଷ ଲାଗିଗଲା ଗୋଟିଏ ସ୍ମାର୍ଟ କାର୍ଡ଼ ଇସ୍ୟୁ କରିବା ପାଇଁ ଏବଂ ସରକାର ଭାବିଛନ୍ତି ଯେ ଲୋକଙ୍କର ମେମୋରି ବହୁତ ସର୍ଟ, କିଛି ଲୋକଙ୍କୁ କିଛି ଦିନ ପାଇଁ ଭୁଆଁ ବୁଲେଇ ଦେବା ନ୍ୟାୟରେ ବିଜୁ ପଟ୍ଟନାୟକକୁ କାଳେ ଲୋକମାନେ ଭୁଲି ଯାଇଛନ୍ତି, ସେଥିପାଇଁ ସେ କଭର ପେଜ୍ ଚେଞ୍ଜ କରିଛନ୍ତି, ପୁରୁଣା ଯୋଜନାରେ ନୂଆ ମଲାଟ ଦେଇଛନ୍ତି। ତାକୁ ରାଜ୍ୟବାସୀ ୟାକୁ କେବେ ଗ୍ରହଣ କରିବେନି, କାରଣ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି ଆଗାମୀ ଦିନରେ, ପୌର ନିର୍ବାଚନ ଆସୁଛି ଆଗାମୀ ଦିନରେ, ତାକୁ ଲକ୍ଷ୍ୟ କରିକି ସରକାର ଏଭଳି ଏକ ଘୋଷଣା କରିଛନ୍ତି।